एबे फेड़ब जननी भकतिर जनाऊछि जोड़ी हाथ बेणी बेणी पाद तोहर मु सासांगे प्रणति जनाऊछि सबु दुख हरब झटति तोर पूजा विषय रे किछि जानी नाही महामाई व्रत पढ़ी करुअछि मुहि दशादश जहाँ ଥିଲେ ଘେନିବୁ ନିଜେ ସନ୍ତାନଙ୍କୁ ମା ମାନେ ଦେଖନ୍ତି ଯେ ମତେ ସେହିପରି ମତେ ତୁହି କୋଳରେ ବସାଇ ଯାହା ଦଶ ଜୀବନ ଖଣ୍ଡିକୁ ମା ତୁହି ଜ୍ଞାନ ଧନ ଯଶ କ୍ଷତି ସବୁ ମତେ ଦେଇ ବ୍ରତ ଫଳ ପତାକା ଉଡ଼ାଇବୁ ତୁହି ଏହିପରି ବିନୟରେ ହୋଇବ ଓଳଗି କୁମ୍ଭ ସିନ୍ଦୁରକୁ ଆଣି ମାଥେ ହେବ ଲାଗି କରୁଅଛି ଏବେ ଶୁଣ ମାତାଙ୍କ ଆଶିଷ କିଏ କେଉଁ କିଏ କେଉଁ ପରି ଭାବେ ପାଇଲେ ବିବେକ ପୂଜାର ବିଧାନ ସବୁ କହିଗଲି ତୋତେ ସପନରେ ମାତା ଯାହା କହିଥିଲେ ମତେ ମନ ଗଡ଼ା କଥା ମୋର ଏତିକି କିଛି ନାହିଁ ଗଟି ଗଟି କରି ସବୁ ଦେବି ମୁଁ ବୁଝାଇ ବୈରାଣୀ ପାକ ଗାନେ ଗୋଟିଏ ବ୍ରାହ୍ମଣ ଥିଲେ ତାଙ୍କର ଖଣ୍ଡ ଥିଲା ସ୍ୱର୍ଣ୍ଣମାନ ଧନ ସମ୍ପଦରେ ତାଙ୍କୁ